ଆଉ ନାହାନ୍ତି ପଦ୍ମଶ୍ରୀ ରାଧାମୋହନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି ନୟାଗଡ଼ରେ ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ଆଣିଥିଲେ ପରିବର୍ତ୍ତନ पूर्व से राज्यर सूचना कमिशनर भाव दायित्व तुलाई राधामोहनलोक मुख्यमंत्री नवीन पट्टनायक ग शोक प्रकाश केंद्रमंत्री धर्मेन्द्र प्रधान गभर शोक प्रकाश कर शोक बार्तार कहते पद्मश्री प्रफेसर राधामोहन वियोग खबर शुं तो मर्माहत ବିଶେଷ ଭାବରେ ଜୈବିକ ଚାଷ ମାଧ୍ୟମରେ ତାଙ୍କ ଦ୍ୱାରା ଅଣାଯାଇଥିବା ପରିବର୍ତ୍ତନ ତଥା ପରିବେଶ ସୁରକ୍ଷା ପାଇଁ ତାଙ୍କର ପ୍ରତିବଦ୍ଧତା ସବୁଦିନ ପାଇଁ ସ୍କରଣୀୟ ହୋଇ ରହିବ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ସେହିପରି ରାଧାମୋହନଙ୍କ ବିୟୋଗରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଶୋକ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି ଦୁଇହଜାର କୋଡ଼ିଏରେ ରାଧାମୋହନଙ୍କୁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ ସମ୍ଭବ ନାମକ ଏକ ସଂଗଠନ ଜରିଆରେ ସେ ଜୈବିକ କୃଷିର ଏକ ନିଆରା ଆନ୍ଦୋଳନ ଆରମ୍ଭ କରିଥିଲେ ତେବେ ଏ ସମ୍ପର୍କରେ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ନ୍ୟୁଜ ରୁମ୍ରୁ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ସୁବୋଧି ଯୋଡ଼ି ହେଉଛନ୍ତି ଦିଲ୍ଲୀପ ବାବୁ ଯେହେତୁ আজি আমি এমি এক বিশিষ্ট ব্যক্তিত্ব হরাও যে সমস্ত রাজ্যবাসী আজ মর্মা আপনার যেহেতু জন বরিষ্ঠ সাধিক অনেক তাঁর কাহণী আপনার লিখি এবং প্রফেসর রাধামোহন সহ আপনার ওতপ্রত ভাবে জড়িত লে কিন্তু প্রথমে অনুভব করুম তাঁর বিয়োগ খবর শুনে নিশ্চিত রূপে ওড়শা জৈবিক কৃষি এক মুরবী কু হরাই এবং ପ୍ରଫେସର ରାଧାମୋହନ ଏକାଧାରରେ ଜଣେ ଅର୍ଥନୈତିଜ୍ଞ ନଥିଲେ ଜଣେ ଦରଦୀ ମଣିଷ ଓଡ଼ିଶାର ଜୈବିକ କୃଷି ଏବଂ ବିଷମୁକ୍ତ ଚାଷକୁ ରାଜ୍ୟରେ ବ୍ୟାପକ ଭାବରେ କରିବା ପାଇଁ ତାଙ୍କର ଅତୁଳନୀୟ ଯୋଗଦାନ ଥିଲା ବିଶେଷ କରି ଏନ୍ ଜି ଓ ମହଲରେ ସେ ପିତାମହ ଭୀଷ୍ମ ଭାବରେ ଆଦୃତି ଲାଭ କରିଥିଲେ ବିଗତ ବର୍ଷ ବର୍ଷ ଧରି ସେ ନୟାଗଡ଼ ଜିଲ୍ଲା ରୋହିବାଙ୍କ ଠାରେ ସମ୍ଭବ ନାମକ ଏକ ସଂଗଠନ ଗଠନ କରି ପ୍ରାୟ ଶହେ ଏକର ପଡ଼ିଆ ପତିତ ବଞ୍ଜର ଜମିକୁ ସବୁ ସବୁଜ ମାନେ ପରିପୂର୍ଣ୍ଣ କରିଥିଲେ ଏବଂ ବ୍ୟାପକ ଭାବରେ ନୟାଗଡ଼ ଜିଲ୍ଲା କେବଳ ନୁହଁ ଓଡ଼ିଶାରେ ବିଷମୁକ୍ତ ଚାଷୀ ଚାଷ କେମିତି ପ୍ରୋତ୍ସାହନ ଲାଭ କରିବ ଏବଂ ବ୍ୟାପକ ଭାବରେ କେମିତି ଲୋକମାନେ ଜୈବିକ ଚାଷ ଚାଷକୁ ଆପଣେଇବେ ତାକୁ ସେ ଗୁରୁତ୍ୱ ଦେଇଥିଲେ ଏବଂ ଜୈବିକ କୃଷିକୁ ପ୍ରମୋଟ କରିବାରେ ଜଣେ ଅଗ୍ରଣୀ ଭାବରେ ସେ କ୍ଷତିଲାଭ କରିଥିଲେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ଅଧ୍ୟକ୍ଷ ଭାବରେ ଅବ୍ୟାହତି ନେବା ପରେ ପରେ ସେ ପୂର୍ଣ୍ଣକାଳୀନ ଭାବରେ କୃଷି ବ୍ୟବସ୍ଥାରେ ଜୈବିକ କୃଷିରେ ବିଷମୁକ୍ତ ଚାଷକୁ ପ୍ରୋତ୍ସାହନ କରିବା ଦିଗରେ ସେ ସମ୍ପୂର୍ଣ୍ଣ ଭାବରେ ସମୟ ଦେଉଥିଲେ ଯାହାର ପରିଣାମ ସ୍ୱରୂପ ଭାରତ ସରକାର ଦୁଇ ହଜାର କୋଡ଼ିଏ ମସିହାରେ ପ୍ରଫେସର ରାଧାମୋହନ ଏବଂ ତାଙ୍କର କନ୍ୟା ସାବରମତୀଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ ଏବଂ ସାରା ଭାରତବର୍ଷ ମଧ୍ୟ ଏ ସମ୍ବାଦରେ ଗୌରାନ ମନେ କରିଥିଲା କିଛି ଦିନ ତଳେ ଆମେ ଓଡ଼ିଶାର ଜୈବିକ କୃଷିର ଆଉ ଜଣେ ଚିନ୍ତାନାୟକ ଅଗ୍ରଣୀ ଦେବରଞ୍ଜନକୁ ହରାଇଥିଲେ ଏବଂ ଏବେ ପ୍ରଫେସର ରାଧାମୋହନ ଆରପାରିକୁ ଚାଲିଗଲେ ଏ ଦୁଇ ଜଣ ଆମର ଓଡ଼ିଶାର ଯେଉଁ ଜୈବିକ କୃଷି ପରମ୍ପରାକୁ ସମୃଦ୍ଧ କରିବାରେ ତାକୁ ଆଗକୁ ନେବାରେ ଏବଂ ଚାଷୀମାନଙ୍କୁ ପ୍ରମୁଖ ଭାବରେ ତାଙ୍କ ଅର୍ଥନୀତିକୁ ସୁଦୃଢ଼ କରିବା ଦିଗରେ ତାଙ୍କର ପ୍ରେରଣା ତାଙ୍କ ମାର୍ଗଦର୍ଶନ ତାଙ୍କର ଉଦ୍ୟମ ଅତୁଳନୀୟ ଥିଲା ଆପଣଙ୍କର ଯଦି ନୟାଗଡ଼ ଜିଲ୍ଲାର ରୋହିବାଙ୍କ মই অনেক থৰ যি ৰোহিবা যি সেই শহে একৰ বঞ্জৰ জমি বৰ্তমান সাৰা ভাৰতবৰ্ষৰ চাছীমানকৰ গোটেই মুক্তকাশ প্ৰশিক্ষণ কেন্দ্ৰৰে পৰিণত হৈছিল সেই আপোনালোকৰ মহলা চাছ হাৰ প্ৰণালী চাছ এমি অনেক প্ৰকাৰ কঠিন চাছৰ পদ্ধতিকু অতি সৰল ভাষাৰে সেই প্ৰয়োগ কৰফেচৰ ৰাধা মোহন তাক নিমিত ভাৱেৰে

ପୋକ ଲାଗିଯାଏ ଗଛ ବଢ଼େନି ଫଳ ଧରେନି ଏଭଳି ମାନସିକତା ଲୋକଙ୍କ ପାଖରେ ରହିଥାଏ କିନ୍ତୁ ଶହେ ଏକର ଜମି ତାକୁ ପୁଣି ଜୈବିକ ପଦ୍ଧତିରେ ସେଥିରେ ଚାଷ କରିବା ଫଳ ଫଳାଇବା ଇଏ କିଛି କମ୍ କଥା ନୁହେଁ କିନ୍ତୁ ଆଉ ଗୋଟିଏ କଥା କୁହାଯାଏ ଦିଲ୍ଲୀପ ବାବୁ ଯେ ସିଏ ଏନ୍ଜିଓର ପିତାମହ ଥିଲେ ସାରା ରାଜ୍ୟରେ ଅନେକ ଏନ୍ଜିଓ ରହିଛି କିନ୍ତୁ ଏମିତି କ'ଣ କରିଥିଲେ ସିଏ ଯେଉଁଥିପାଇଁ ତାଙ୍କୁ ଏନ୍ଜିଓର ପିତାମହ କୁହାଯାଉଥିଲା নিশ্চিত ৰূপে আপোনালোকৰ নয়াগড় জিলাৰে যদি ঠেঙা পা আৰু চুলিচান্দা জৰিয়তে হাজাৰ হাজাৰ গাঁও লোক মানে সামাজিক আন্দোলন সৈতে যোড়িহু ৰখিচ্ছিল তা পথৰে প্ৰেৰণা থকা দুইজৰ জে হ'ব প্ৰফেচৰ নাৰায়ণ হজাৰে আছিল প্ৰফেচৰ ৰাধামোহন তাৰপৰ্তী সময়তে অন্য়ানে যি মানে এই আন্দোলন সৈতে আচিলে সেনে নিশ্চিত ৰূপে উপলব্ধি কৰি দুইজণৰ অৱদান কেতিয়া অতুলনীয় নয়াগড় কাষকি সাৰা ওড়িশাৰ কৃষি পৰিসংস্থাপ নিকটে প্ৰফেচৰ ৰাধামোহন ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ନେଇ ଏକାଧିକ ଗବେଷଣା କରୁଥିଲେ ଏବଂ ପ୍ରୟୋଗାତ୍ମକ ଭାବରେ ମଧ୍ୟ ପରୀକ୍ଷା ନିରୀକ୍ଷା କରୁଥିଲେ ନିଜର ସମ୍ଭବ ପରିସର ଭିତରେ ରୋହିବାଙ୍କଠାରେ ରୋହିବାଙ୍କର ଯେଉଁ ସେହି ଶହେ ଏକର ଜମିରେ କେମିତି ବିନା ରାସାୟନିକ ସାରରେ ଫସଲ ଫଳିବ ଏବଂ ଦ୍ୱିଗୁଣା ଅମଳ ହେବ ଏ କଥାକୁ ସେ ତାର ବିଭିନ୍ନ ଜାଗାରେ ପରୀକ୍ଷା ନିରୀକ୍ଷା କରୁଥିଲେ ଏବଂ ତା ଭିତରେ ଆପଣ ଦେଖିବେ ଯେ ସେଇଠି ଜୈବିକ ଖତ ଆପଣଙ୍କର ସେଠି ଜିଆ ଖତ ସାର ଜିଆ ଖତର ପାଣି ତା ସହିତ ଆପଣଙ୍କର ଗଛ ମୂଳେ ଯେଉଁ ସାର ଦେବା ପଦ୍ଧତି ସେଇଥିରେ ମଧ୍ୟ ସେ ପରିବର୍ତ୍ତନ ଆଣିଥିଲେ ଆପଣ ବହୁତ ଦୂରରେ କେମିତି ପ୍ରତିଦିନ ସେଇଠି ଚାଲି ମାନେ ଆପଣଙ୍କର ଭିଡ଼ ଲାଗୁଥିଲା ଏବଂ ଓଡ଼ିଶା ସରକାରଙ୍କର କୃଷି ବିଭାଗର ଯେତେ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ସେଇଠୁ ତାଲିମ ନେଇକି ଆସୁଥିଲେ ଚାଷୀମାନେ ମଧ୍ୟ ସେଇଠୁ ତାଲିମ ନେଇକି ଆସୁଥିଲେ ସେ କହୁଥିଲେ ମାଟି ଖପରା ହେଇଯାଉଛି ରାସାୟନିକ ସାର কীটনাশক ঔষধ ব্যৱহাৰ কলে মই নিজে মতে দেখিছোঁ সম্ভৱৰ পৰচৰৰে আপোনালোকৰ জৈৱিক খত সাৰ কেতি প্ৰস্তুত হ'ব আৰু সি খত জি খত সাৰ পাণি প্ৰয়োগ দ্বাৰা কেমি ফচল বঢ়িব ইয়ে ৰোহিবাংৰে সেইক্ষা নিৰীক্ষা কৰী মানুহ তালিম দেকি সাৰা ওড়িশাৰে তাৰ প্ৰয়োগ কৰাওলে এখন নিশ্চিত ৰূপে তাক তাৰ পৰাৱৰ্তী সময়ৰ এই কথাটাক বিভিন্ন গণমাধমেৰে স্তম্ভ লেখি লোকে পহঁচা ওড়িশাৰ এন জি অ' মানে যি যদি অসুবিধাৰে পঢ়িছেত সি তাকে ঠিয়া হৈছিল সেনেকৈ মাৰ্গদৰ্শন দি ৰাজ্য চৰকাৰ এন জি অ' ৰূ যে প্ৰতিত্ব কথা উঠিলে সেই প্ৰথম থৰপ প্ৰফেচৰ ৰাধামোহন কুচনা কমিশনৰ ভাৱে জনে এন জি অ' জগতৰ আনিকি অৱস্থাপিত ଆମର ଜଗଦାନନ୍ଦ ଆସନ୍ତି ତା ପରବର୍ତ୍ତୀ ସମୟରେ ଶଶିକଳା ବିନ୍ଧାଣୀ ଆସିଛନ୍ତି କିନ୍ତୁ ରାଧାମୋହନ ହେଉଛନ୍ତି ଏ ପରମ୍ପରାର ପ୍ରଥମ ଯିଏକି ଏନ୍ ଜି ଓ ରୁ ପ୍ରତିନିଧିତ୍ୱ କରିକି ସୂଚନା କମିଶନର୍ ଭାବରେ ଅବସ୍ଥାପିତ ହୋଇଥିଲେ ଏବଂ ସେହି ଦୃଷ୍ଟିରୁ ଆପଣ ଯେତେ ଯେତେ ସମୟରେ ଏନ୍ଜିଓ ମାନଙ୍କ ଉପରେ ସନ୍ଦେହ କରିଛନ୍ତି ଯେତେବେଳେ ସରକାରୀ କର୍ତ୍ତୃପକ୍ଷ ସନ୍ଦେହ ଚକ୍ଷୁରେ ଦେଖିଛନ୍ତି ଏନ୍ଜିଓମାନଙ୍କୁ ସେତେବେଳେ ପ୍ରଫେସର ରାଧାମୋହନ ଠିଆ ହୋଇଛନ୍ତି ଆଜି ଅନେକ ଏନ୍ଜିଓର ମୁଖ୍ୟ ଆଲୋଚନା କରିଛନ୍ତି ଏବଂ ସକାଳୁ ଜଣେ ଭଦ୍ର ମହିଳା ଫୋନ୍ କରିକି କହିଛନ୍ତି ଯେ ଆମେ ଆମର ପରିବାରର ଜଣେ ମୁରବୀଙ୍କୁ ହରାଇଲୁ ବାସ୍ତବିକ ଏନ୍ଜିଓ ଜଗତରେ ଆଜି ଜଣେ ମୁରବୀ ଅସ୍ତମ୍ବିତ ହୋଇଗଲେ ନିରବି ଗଲେ ପ୍ରଫେସର ରାଧାମୋହନ ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି ରୋହିବାଙ୍କ ହେଉଛି ତା'ର ବଡ଼ ପ୍ରମାଣ ସମ୍ଭବ ହେଉଛି ତାର ଗୋଟେ ବଡ଼ ନିଦର୍ଶନ ପ୍ରଫେସର ରାଧାମୋହନ ଆଜି ଆରପାରିକୁ ଚାଲିଯାଇଛନ୍ତି ସତ କିନ୍ତୁ ସମ୍ଭବ ଜରିଆରେ ସେ ଅସମ୍ଭବକୁ ସମ୍ଭବ କରାଇଛନ୍ତି ରୋହିବାଙ୍କଠାରେ ଏବଂ ଏ କଥା ବର୍ଷ ବର୍ଷ ଧରି ଓଡ଼ିଶା ମନେ ରଖିବ ଏବଂ ତାଙ୍କ ପ୍ରତି ଏକ ମହାର୍ଗ ଶ୍ରଦ୍ଧାଞ୍ଜଳି ହେବ ବୋଲି ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଦିଲ୍ଲୀପ ବାବୁ ଯେଉଁ କଥା ଆପଣ କହୁଥିଲେ ଯେ ତାଙ୍କର ଏତେ ବଡ଼ ଅବଦାନ ରହିଛି ପୁରା ସମାଜ ପାଇଁ ପୁରା ରାଜ୍ୟ ପାଇଁ ୟା ଭିତରେ ଯଦି ଦେଖିବା ତାଙ୍କ ଝିଅ ମଧ୍ୟ ଆପଣ ମଧ୍ୟ ଯାହା ସୂଚନା ଦେଉଥିଲେ ତାଙ୍କ ଝିଅ ମଧ୍ୟ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ ତାହେଲେ ତାଙ୍କ ଝିଅଙ୍କର ଅବଦାନ କ'ଣ ଥିଲା ତାଙ୍କ ସହିତ ବା ରାଧାମୋହନଙ୍କ ସହିତ ତାଙ୍କର ଅବଦାନ କ'ଣ ରହିଥିଲା ପ୍ରଫେସର ରାଧାମୋହନଙ୍କର ଝିଅଙ୍କ କଥା ଯାହା କହିଲେ ସାବରମତୀ ସାବରମତୀ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତା ସେ ବିଦେଶରେ ଥିଲେ ଚାହିଁଥିଲେ ଗୋଟିଏ ବଡ଼ ଚାକିରୀ କରି ତାଙ୍କ ନିଜ ଜୀବନକୁ ଅୟସ ଆଉ ବିଳାସ ବେସନ ଭିତରେ ବୁଡ଼େଇ ପାରିଥାନ୍ତେ କିନ୍ତୁ ପ୍ରଫେସର ରାଧାମୋହନଙ୍କ ମାର୍ଗଦର୍ଶନ ପ୍ରେରଣା ତାଙ୍କୁ ବିଦେଶ ମାଟିରେ ଅଟକାଇ ପାରିଲା ନାହିଁ ଟିକିଅପ୍ପ୍ପା ସାବରମତୀ ଫେରିଲେ ନୟାଗଡ଼କୁ ନୟାଗଡ଼ରେ ସେ ପ୍ରଫେସର ରାଧାମୋହନ ଯେଉଁ ମାଟିରେ ଆରମ୍ଭ କରିଥିଲେ ପ୍ରୟୋଗଶାଳା ସେଠି ଟିକିଅପ୍ପ୍ପା যান অতুলীয় পূৰা ৰাজ্যবাদ বৰিষ্ঠিক দিলীপিম ৰোডিট দেউতা